କରୋନା ସମୟରେ ଅଭୟ ବାରିକଙ୍କୁ ନେଇ ଚର୍ଚ୍ଚା। ସାରା ବିଶ୍ୱ କରୋନାକୁ ନେଇ ଲକଡାଉନ୍ ଥିବାବେଳେ ଏବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ ବାରିକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ଲକଡାଉନ୍ ହେବାଠାରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅଭୟ ବାରିକ ପ୍ରତିଦିନ ସହର ହେଉ କି ଗ୍ରାମ, ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକମାନଙ୍କ ଅଭାବ ଅସୁବିଧା ଦୂର କରିବା ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ସାନିଟାଇଜର ପ୍ରଭୃତି ବଣ୍ଟନ କରୁଛନ୍ତି। ଗତ 2 ଦିନ ତଳେ ଆଠଗଡ଼ ବ୍ଲକ ଶଶାଙ୍ଗ ଗ୍ରାମ ଘରକୁ ଘର ବୁଲି ସାନିଟାଇଜ୍ କରିଥିଲେ। ବୁଧବାର ଦିନ ଅଭୟ ବାରିକ ଆଠଗଡ଼ ସହରର ସମସ୍ତ ବ୍ୟାଙ୍କ ଯଥା HDFC, UCO bank, state bank of India, LIC office ଆଦିକୁ ସାନିଟାଇଜ୍ କରିବା ସହିତ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧାଇଥିଲେ। ସେ ଧାଇପୁର ଗ୍ରାମକୁ ଯାଇ ଲୋକମାନଙ୍କୁ ପନିପରିବା ପ୍ରଭୃତି ବଣ୍ଟନ କରିବା ସହିତ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଅଭୟଙ୍କ ସହିତ ସରୋଜ ଦାସ, ଟୁକୁ ସାମଲ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମକୁ ଜନସାଧାରଣରେ ବେଶ୍ ଚର୍ଚ୍ଚା ଲାଗି ରହିବା ସହିତ ଢେର ପ୍ରଶଂସା କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳକ ହରପ୍ରସାଦ ମିଶ୍ର ତାଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଁ ମୁଖ୍ୟ ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଠଗଡ଼ ଶାଖା। ମୁଁ ଆମର ବନ୍ଧୁ ଅଭୟ ବାରିକ ଏବଂ ତାଙ୍କର ସାଙ୍ଗମାନଙ୍କ ହାତରେ କୃତଜ୍ଞ ଯେ ଯାହା ହଉ, ଯେଉଁ ଜାଗାକୁ ବହୁତ ଲୋକ ଆସୁଛନ୍ତି, ବ୍ୟାଙ୍କ ଗୋଟେ ସ୍ଥାନ ଯେଉଁଠିକି ପ୍ରତ୍ୟେକ ଦିନ ବହୁତ ଲୋକ ଆଗମନ ହୁଅନ୍ତି, ସେଠାରେ ଆସି ସାନିଟାଇଜେସନ୍ କରିଛନ୍ତି ଏବଂ କିଛି ସାନିଟାରୀ ଇକ୍ୱିପମେଣ୍ଟସ୍ ବି ଆମକୁ ଦେଇଛନ୍ତି, ଯେଉଁଟାକି ଗ୍ରାହକମାନଙ୍କର ସେବାରେ ନିଶ୍ଚୟ ଲାଗିବ। ଏବଂ ବହୁତ ଖୁସି, ଏହି ସମୟରେ ସେମାନେ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ସେଥିପାଇଁ ବି ବହୁତ ଲୋକ ନିଶ୍ଚିତ ଉପକୃତ ହେବେ। ପରିଚୟଟା? ଅଭୟ ବାରିକ, ଯୁବ ସୈନିକ ତଥା ଅବସରପ୍ରାପ୍ତ ସୈନିକ। ଭାଇ, ଯେଉଁ ଆପଣ ସିଧାସଳଖ ଗ୍ରାମରୁ ଆଜି ବ୍ୟାଙ୍କ ଅଭିମୁଖେ ଯାତ୍ରା କରିଛନ୍ତି, କ'ଣ ରହିଛି ୟାର ପଦଯାତ୍ରା ସମ୍ପର୍କରେ? ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଛି। ମୃତ୍ୟୁର ତାଣ୍ଡବ ନେଇ ଆସିଛି କରୋନା। ଜୀବନ ଯେତିକି ନେଉଛି, ତାଠୁ ଅଧିକ ଦେଉଛି ଜୀବନ ବଞ୍ଚିବାର ଯନ୍ତ୍ରଣା। ଆପଣ ଜାଣିଥିବେ, କରୋନା ମହାମାରୀ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି କରୋନା ମହାମାରୀରୁ ବଞ୍ଚିବା ପାଇଁ। ଯେମିତିକି ଯଥା ଆମର ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହେଉଛି ଆସିଲା ପରେ 20 ସେକେଣ୍ଡ ହାତ ଧୋଇବା। ତତ୍ ସହିତ ଆଜି ମୁଁ ଗୋଟେ ପଦକ୍ଷେପ ନେଇଛି। ପ୍ରଥମେ ଗ୍ରାମାଞ୍ଚଳରେ ସାନିଟାଇଜେସନ୍ କରୁଥିଲି, ବର୍ତ୍ତମାନ ଆଜି ବ୍ୟାଙ୍କ ମାଧ୍ୟମରେ ସାନିଟାଇଜେସନ୍ କରୁଛି। ଏଇଥିପାଇଁ କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବ୍ୟାଙ୍କମାନଙ୍କୁ ଖୋଲିବା ପାଇଁ ଆଦେଶ ଦେଇଛନ୍ତି ଏବଂ ଏ ବ୍ୟାଙ୍କକୁ ବହୁତ ଲୋକ ଆସୁଛନ୍ତି ଜମା କରିବା ପାଇଁ ଏବଂ ଉଠାଣ କରିବା ପାଇଁ ପଇସା। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଗ୍ରହଣ କରି ନିଷ୍ପତ୍ତି ନେଲି ଖେଳିପାରେ, ସେଥିପାଇଁ ସାନିଟାଇଜେସନ୍ ବହୁତ ବହୁତ ଆବଶ୍ୟକ ପଡ଼ୁଛି କରୋନା ଭୂତାଣୁକୁ ରଖିବା ପାଇଁ। ତେଣୁ ସେ ପଦକ୍ଷେପ ନେଇଛି, ଆଜି ବ୍ୟାଙ୍କରେ ଆରମ୍ଭ କରିଛି। ଏଇଭଳି କାର୍ଯ୍ୟକ୍ରମ କେତେ ଦିନ ଜାରି ରହିବ? ଏଇଟା ସବୁ ଆଜି ତ ଆଠଗଡ଼ ସବୁ ବ୍ୟାଙ୍କ ସରିଲା। ବାକି କାଲି ରଖିବି ନୂଆପାଟଣା ଏବଂ ଆଉ କିଛି ଏରିଆ ରହିବ ଆମ ସେକରେ ପାଞ୍ଚ ପଞ୍ଚାୟତ ଆଡ଼େ। ଏଇଭଳି ଚାଲିବ, ଜାରି ରହିବ।